1954 ମସିହା ପଞ୍ଜାବର ନବଙ୍ଗ ସହରରେ ଜନ୍ମଗ୍ରହଣ କରିଥିବା ଅମରିଶ ପୁରୀ ଯେତେବେଳେ 22 ବର୍ଷର ଥିଲେ ସେ ହିରୋ ରୋଲ୍ ପାଇଁ ଅଡିସନ୍ ଦେଇଥିଲେ। ହେଲେ ମୋଟାପଣ ଚେହେରା ପାଇଁ ପ୍ରଯୋଜକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଏହାପରେ ଅମରିଶ ରଙ୍ଗମଞ୍ଚ ଆଡ଼କୁ ମନ ବଳାଇଥିଲେ। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ନିର୍ଦ୍ଦେଶକ ରୂପେ ହିନ୍ଦୀ ରଙ୍ଗମଞ୍ଚକୁ ଜୀବନ ଦେଇଥିବା ଇବ୍ରାହିମ୍ ଅଲକାଜୀ 1961 ମସିହାରେ ତାଙ୍କୁ ଥିଏଟରକୁ ଆଣିଥିଲେ। ସେହି ସମୟରେ ଅମରିଶ ଏକ ସରକାରୀ ବୀମା କମ୍ପାନୀରେ କାମ କରୁଥିଲେ ଏବଂ ଏହା ସହ ସେ ଥିଏଟରରେ ମଧ୍ୟ ସକ୍ରିୟ ହୋଇପାରିଥିଲେ। ପରେ ସେ ଲିଜେଣ୍ଡରୀ ରଙ୍ଗକର୍ମୀ ସତ୍ୟଦେବ ଦୁବେଙ୍କ ସହାୟକ ହୋଇଥିଲେ। ତାଙ୍କ ସହ ରହି କାମ କରିବା ପରେ ଦୁବେଙ୍କୁ ସେ ନିଜର ଗୁରୁ ବୋଲି କହିଥିଲେ। ଆଉ ଧୀରେ ଧୀରେ ସେ ନାଟକରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଏହାପରେ ଅମରିଶଙ୍କୁ ସିନେମାର ଲଗାତାର ଅଫର ଆସିଥିଲା, ଯେଉଁଥିପାଇଁ ସେ ବାଧ୍ୟ ହୋଇ ସରକାରୀ ବୀମା ସଂସ୍ଥାରେ କାର୍ଯ୍ୟ କରିବା ଛାଡ଼ିଥିଲେ। ସେ ଏହି ଚାକିରି ସେତେବେଳେ ଛାଡ଼ିଥିଲେ ଯେତେବେଳେ ସେ ଏ ଗ୍ରେଡ୍ର ଅଫିସର ହୋଇଥିଲେ। ହେଲେ ଅମରିଶ ସେହି ସମୟରୁ ଚାକିରି ଛାଡ଼ିଦେବାକୁ ଚାହୁଁଥିଲେ ଯେତେବେଳେ ସେ ଥିଏଟରରେ କାମ କରିବା ଆରମ୍ଭ କରିଥିଲେ। ମାତ୍ର ଯେପର୍ଯ୍ୟନ୍ତ ତାଙ୍କୁ ସିନେମାରେ ଭଲ ରୋଲ୍ ନ ମିଳିଛି ସେ ପର୍ଯ୍ୟନ୍ତ ସେ ଚାକିରିରେ ରୁହନ୍ତୁ ବୋଲି ଦୁବେ ଅମରିଶଙ୍କୁ ପରାମର୍ଶ ଦେଇଥିଲେ। ଶେଷରେ ଅମରିଶଙ୍କୁ ଯେତେବେଳେ 39 ବର୍ଷ ବୟସ ହୋଇଥିଲା, ଡାଇରେକ୍ଟର ସୁଖଦେବ ତାଙ୍କୁ ଏକ ନାଟକରେ ଦେଖି ଫିଲ୍ମ ରେସ୍ମା ଅର୍ ସେରାରେ ଏକ ଦମଦାର କ୍ୟାରେକ୍ଟରରେ କାଷ୍ଟ କରିଥିଲେ। 70 ଦଶକରେ ଅମରିଶଙ୍କୁ ଅନେକ ଭଲ ସିନେମାରେ ମଧ୍ୟ ଦେଖିବାକୁ ମିଳିଲା। ହେଲେ 80 ଦଶକରେ ମୁମ୍ବାଇର ଏକ କମର୍ସିଆଲ ସିନେମାରେ ତାଙ୍କର ପରିଚୟ ପ୍ରତିଷ୍ଠିତ ହେବାକୁ ଲାଗିଲା। ଆଉ ଏହାର ଆରମ୍ଭ 1980 ନିର୍ଦ୍ଦେଶକ ବାପୁଙ୍କ ଚଳଚ୍ଚିତ୍ର ହାମ୍ 5ରୁ ଆରମ୍ଭ ହୋଇଥିଲା। ସେଥିରେ ଅମରିଶ ଜଣେ ନିଷ୍ଠୁର ଜମି ମାଲିକ ଚରିତ୍ରରେ ନଜର ଆସିଥିଲେ, ଆଉ ଦର୍ଶକେ ତାଙ୍କୁ ଜଣେ ଭିଲେନ୍ ଭାବରେ ଦେଖିବା ଆରମ୍ଭ ମଧ୍ୟ କରିଦେଇଥିଲେ। ଏହାପରେ ଆଉ ପଛକୁ ଫେରି ଚାହିଁନଥିଲେ ଅମରିଶ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।